साधु चिदानंद दास महिमा धर्मर अपर सन्यासी साधु चिदानंद दास महिमा प्रभु दया करंतु शरण रक्षा करंतु अनेक महिमा प्रभु दया कर या बाबा ए महिमा धर्म केबे थरु प्रचलित हलाई आउ ए धर्म विषय रे किछि विशेषत्व कोंतु महिमा धर्म आजगु 200 वर्ष धरि प्रचार हलाई आर प्रचारकर्ता होचंती ते महिमा गोसाई से होचंती अर्जुनी संभूत कौनसी पितामाता औरसरु से जन्मग्रहण करना प्रथम जिते धर्म प्रचार कले से हिमालय किसी दिन तपस्या कले सीठ आसिले सोटू पूरी की पूरी बड़दाण्ड में 1826 ख्रीष्टाब्दे पदार्पण कले करवाक धूलिया गोसाई बोली कहले सेठ आसिले खंडगिरी उदयगिरी तापर आसिले कपिलास कपिलास 24 वर्ष ध्यानस्थरे बसिले ध्यानस्थरे बसिकरी पूरा ध्यान कले से समय रे ढेंकानाळर जने सबर से प्रथमे जाई महिमा गोसाई की भेट कले कपिलास पहाड़ तले देखिले बन जंगल सब रक्तवर्ण होती पचारे तुम किए कौन सी देवता काली चंडी दुर्गा ये कले ना आम हूँ महिमा प्रभु आशीष स्वयं धर्म प्रचार करने से प्रचार कर नाम हूँ महिमा धर्म महिमा प्रचार कराम हूँ महिमा धर्म नामकरण देखते महिमा धर्म आर नाम है महिमा अलेख महिमा अलेख कहले जहाँ को कलम मुनरे लेखि ना महिमा अलेख कहले न लेख जहाँ ये मन पवन देह जीवन किसी व्यापी पार ना से भीम भई भाषा कहले चाणते शून्य शब्द अनुमान चित्तभेद अकलना बारानीदी नाम महिमा अगाध जो नाम को कई ब्रह्मा विष्णु शिव जयराम चंद्र अनंत कृष्णचंद्र जगन्नाथ चारिजुग अवतारे हो नपाले सिद्ध ताकू कई भेट कर पारे यही समय पुणी सदानंद भेट पर किसी समय पर ढेकाना भागीरथी राजा तांकू स्वप्न है स्त्री को राणी को स्वप्न है आम एरिया को आम अंचल को ये ढेकाना पहाड़ पर्वत को जड़े महापुरुष किए आसी से सब कथा को विश्वास कले ना सब से किसी दिन पर सब सदानंद को आज्ञा कले एम राजा राणी आसवे सब एम कह से सब आसिले महिमा गोसाई शरण शरणपन्न है पचारे आपण किए कौन कौ देवता कि कौन ये कहले ना आम कौन सी देवा देवी भल मंद कि नुहे आम हूँ स्वयं प्रभु परम ब्रह्म परमात्मा परमेश्वर आसीचु ये धर्म प्रचार करने सेत अनाट अभाव ना समस्त से असुविधा समय से आस प्रचार करते महिमा धर्म सारा विश्व बर्तमान ये जो विश्व प्रसिद्ध महिमा धर्म होवल आर निष्ठा काष्ठा नीति नियम आर विशेषत हो महिमा धर्म विशेषत हो राति न खाइबा संध्या सका महिमा अलेख प्रभु को प्रार्थना करवा आउ लोक सत्बाट कथा कह धर्म कथा कह ज्ञान कथा कह बुद्धि कथा कह जड़े अबाट को जाऊ तो बाट को आने ये हूँ महिमा धर्म प्राधान्य सका संध्या भाई उपासना करवा तो सन्धारे हूँ पांच थर सका सात थर ये शरण अष्टांग शरण अच्छी महिमा धर्म रोचे शरण भागवत कहूँ प्रभात वेगे स्नान सारी मुखे गायत्री सुमरी गुरु चरण सप्तवार जत्ने कर नमस्कार से गुरु किए ना अनादि अव्यक्त जो छपना कोटि गुरु जो जी अनादि अव्यक्त अरूप अचिंत से पुरुष को ध्यान करवा चिंता करवा प्रार्थना करवा मानने मन भितर ध्यान करवा से कौन सी देवादेवी नुहति तापर कि समय तपस्या कला भीम भई बोली जे प्रथम भक्त से आसी दर्शन माने भीम भई घर को महिमा गोसाई आर प्रथम शिष्य होती गोविंद बाबा प्रथम जाते आकाश मार्ग में उड़ी उड़ी जा पहुँचले रेड़ाखोल रेड़ाखोल पहुँचले डाकिले कहले भीम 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 कहले आपण किए डाकुं मुझे अंध ना तो भाग्य को प्रभु आसी ना जदि प्रभु आसी मत दृश्यमान हो आज्ञा कले तथास्तु कहले सांगे सांगे दृश्यमान है आसी देखला बेलू गुरु शिष्य चंद्र सूर्य भाया देखा जाए किए गुरु किए शिष्य चिन्ह पारे साष्टांगे प्रणिपात कले शरण पशिगले शरण पश मोर पादे न डर विषय विषय जे मोर चरण चिंत संसार तार भय ना यही उपदेश दे आज्ञा दे कह जाओ
କହିଲେ କହିଲେ ଯା ପୁଣି କହିଲେ ମୁଁ ଯେଉଁ ଅନ୍ଧ ଥିଲି ସେଇ ଅନ୍ଧ ମୋତେ କରିଦିଏ ସଂସାର ଭଲ ମନ୍ଦ କିଛି ମୁଁ ଦେଖିବି ନାହିଁ କି ଜାଣିବି ନାହିଁ ଆଜ୍ଞା କହିଲେ ଯା ଆମେ ଆଜ୍ଞା କରୁଛୁ ତମେ ଅନ୍ଧ ହେଇଯାଅ ହେଲେ ମଧ୍ୟ ତମେ ମହିମା ଧର୍ମର ପ୍ରଚାର କରିବା ପାଇଁ କିଛି ଲେଖା ଲେଖ ଆଜ୍ଞା କଲେ ଆଜ୍ଞା ପରେ ସେଇଠୁ ଲେଖା ଲେଖି ବାବା ତାଙ୍କର ଭୀମଭୋଇଙ୍କର ସ୍ତୁତି ଚିନ୍ତାମଣି ଭୀମଭୋଇଙ୍କର ଅଷ୍ଟବିହାରୀ ଗୀତା ବ୍ରହ୍ମ ନିରୂପଣ ଗୀତା ଆଉ ଭଜନ ମାଳା ଏମିତି ତାଙ୍କର ଅନେକ ଧର୍ମଶାସ୍ତ୍ର ସେ ଲେଖିଲେ ତାଙ୍କର ଚାରି ଜଣ ଥିଲେ ଧର୍ମାନନ୍ଦ ବାସୁଦେବ ଆଉ ମାର୍କଣ୍ଡ ଏମିତି ଚାରି ଜଣଙ୍କୁ ଚାରିଟା ଭଜନ କହନ୍ତି ସେ ଭଜନ ସବୁ ଲେଖନ୍ତି ଏମିତି ଆସ୍ତେ ଆସ୍ତେ ମହିମା ଧର୍ମ ପ୍ରଚାର ପ୍ରସାର ହେଲା ଇଏ ରାଜା ବ୍ରାହ୍ମଣ କି ଧନୀ ଲୋକ ଉପରେ ନିର୍ଭର କରିବେ ଗରିବ ଉପରେ ପ୍ରଚାର କରିବି ଇଏ ହେଉଛି ଓଡ଼ିଶାର ମହିମା ଧର୍ମ ଇଏ ଓଡ଼ିଶାର ନିଜସ୍ୱ ହେଉଛି ମହିମା ଧର୍ମ ଆଉ ଯେତେ ଧର୍ମ ସବୁ ଆସିଛି ଭାରତ ବାହାରୁ ଆସିଛି ଭାରତରୁ ଆସିଛି ଓଡ଼ିଶାକୁ ଏଇ ଓଡ଼ିଶାରେ ଇଏ ପ୍ରଚାର ପ୍ରସାର ଲାଭ କରିକିରି ଭାରତକୁ ଯାଇଛି ଆଚ୍ଛା ଆମର ଯେଉଁ ମହିମାଙ୍କର ଗାଦି ଅଛି ଗାଦି କେଉଁଠି ଅଛି ମହିମାଙ୍କର ଗାଦି ହେଉଛି ପ୍ରଥମ ସାରା ବିଶ୍ୱ ସମସ୍ତେ ଜାଣନ୍ତି ଜୋରନ୍ଦା ଢେଙ୍କାନାଳ ମହିମା ଗାଦି ଆଚ୍ଛା ସେଠି ଯେଉଁ ଫଙ୍କସନ୍ଟି ହୁଏ ବର୍ଷକୁ ଥରେ ସେ କେବେ କ'ଣ ହୁଏ ଟିକେ ସେ ମାଘ ମାସ ପୂର୍ଣ୍ଣମୀର ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ ଦୁଇ ଦିନ ବହୁତ ବଡ଼ ଧରଣରେ ହୁଏ ଲକ୍ଷାଧିକ ଭକ୍ତ ସେଠାରେ ପହଞ୍ଚନ୍ତି ସାରା ଓଡ଼ିଶା ନୁହେଁ ଭାରତ ସାରାରୁ ଭାରତ ବାହାରୁ ବିଦେଶରୁ ମଧ୍ୟ ଲୋକମାନେ ଆସନ୍ତି ତା'ର ମୁଖ୍ୟ ସେଠି ହେଉଛି ଝାଡ଼ ଜଳିବା ଘୃତାହୁତି ହେବା ଆଉ ନାମ ଭଜନ କରାଯିବା ସାଧୁସନ୍ତଙ୍କର ଭିକ୍ଷା ହେବା ଆତ୍ମସେବା ହେବା ହେଉଛି ମୁଖ୍ୟ ଲକ୍ଷ୍ୟ ଜଗତ ଭକ୍ତଙ୍କର ମଙ୍ଗଳ କରିବା କଲ୍ୟାଣ କରିବା ଆଶୀର୍ବାଦ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ସାଧୁସନ୍ତମାନେ କଦଳୀ ପତ୍ରରେ ଭିକ୍ଷା କରନ୍ତି କୌଣସି ଗୃହସ୍ଥ ଚଳଣି ଜିନିଷରେ ସେମାନେ ଭୋଜନ କରନ୍ତି ନାହିଁ ତାଙ୍କର ନୂତନ ପତ୍ରରେ ମାରନ୍ତି ଭୋଜନ କରନ୍ତି ଭୋଜନ କହିଲେ କୌଣସି ଭିକ୍ଷା ଭୋଜନ ଗ୍ରାମରେ ଏମିତି ତଣ୍ଡୁଳ ଭିକ୍ଷା କରନ୍ତି ନାହିଁ ଏମାନେ ଭଗତଙ୍କ ଦ୍ୱାରରେ ଭାତ ଡାଲି ତରକାରୀ ଏସବୁ ପ୍ରସ୍ତୁତ କରିକିରି ସୁଚି ଆଚାର ପବିତ୍ର କରିକିରି ସାଧୁସନ୍ତମାନଙ୍କୁ ଭିକ୍ଷା ଦିଅନ୍ତି ଭିକ୍ଷା ଗ୍ରହଣ କରନ୍ତି ଏ ଗ୍ରାମ ଭିକ୍ଷା ନୁହେଁ ଭିକ୍ଷା ବୃତ୍ତି କରନ୍ତି ନାହିଁ ଏ ଅନ୍ନ ଭିକ୍ଷା କରନ୍ତି ଭକ୍ତ ଦ୍ୱାରରୁ ଭିକ୍ଷା କରିକିରି ତାଙ୍କର କ'ଣ କରନ୍ତି ତାଙ୍କର ପ୍ରତିଦାନ କ'ଣ କରନ୍ତି ତାଙ୍କର ଆଶୀର୍ବାଦ କରନ୍ତି ପ୍ରଭୁ ଜଗତ ଭକ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଭଣ୍ଡାର ପୂର୍ଣ୍ଣ କରନ୍ତୁ ଅନ୍ନ ଭଣ୍ଡାର ପୂର୍ଣ୍ଣ କରନ୍ତୁ ତାର ଦାନର ପ୍ରତିଦାନ ଯେଉଁ ପ୍ରଦାନ କରନ୍ତି ସାଧୁସନ୍ତମାନେ ତ କାର୍ଯ୍ୟ କାମ କରିବେନି ଜଣେ ଭିକ୍ଷା ଦେଉଛି କେତେ କଷ୍ଟ ସହ ଦୁଃଖ ସହ କରିକିରି ଇଏ ତାର ପ୍ରତିଦାନ ଦେଉଛନ୍ତି ଆଶୀର୍ବାଦ କରୁଛନ୍ତି କଲ୍ୟାଣ କରୁଛନ୍ତି ଦେଶବାସୀଙ୍କର କଲ୍ୟାଣ କରୁଛନ୍ତି ଏ ଯେଉଁ ପତ୍ର ଠୁଲିର ନାଁ କିଛି ଥିବ କି ଏ ପତ୍ର ଠୁଙ୍ଗା ହେଉଛି କଦଳୀ ପତ୍ର କଦଳୀ ପତ୍ର ହେଉଛି ଶୁଦ୍ଧ ପୁତ୍ର ମାନେ କହନ୍ତି ସୁବର୍ଣ୍ଣ ଥାଳି ବୋଲି କହନ୍ତି ସାଧୁସନ୍ତମାନେ ଆଦରି ଗ୍ରହଣ କରନ୍ତି କୌଣସି ଗୃହସ୍ଥର ବ୍ୟବହାର ଜିନିଷରେ ମାନେ ଥାଳି କଂସା ବାସନ ତାଟିଆ ଇତ୍ୟାଦିରେ ସେମାନେ ଗ୍ରହଣ କରନ୍ତି ନାହିଁ ମାନେ ସାଧୁ ଲୋକ ତ୍ୟାଗ ଲୋକମାନେ ଅଛନ୍ତି ବହୁତ ଭୋଗରେ ଏମାନେ ଖାଇଦେଲେ ପକେଇଦେଲେ ତାଙ୍କର କିଛି ନାହିଁ ଘର ଦ୍ୱାର ସଂସାର ତାଙ୍କର ଆଶ୍ରମ ଯେଉଁଠି ରହିଲେ ସେଇଠି ଆଶ୍ରମ ଅଞ୍ଚଳରେ ହାରାହାରି 22-24 ଖଣ୍ଡ ଅଲେଖ ଟୁଙ୍ଗି ଅଛି ସେପଟୁ ରାମେଶ୍ୱର ଅଛି ବଣଖଳା ଅଛି ତିର୍ଲା ଅଛି ମୋହନାପୁର ଅଛି ବଳଭଦ୍ର ଅଛି ପୁରଣ ଅଛି ଆଉ ଏପଟେ ଲୁଣାହାର ଅଛି ବୋଦାମୁଣ୍ଡେଇ ଅଛି ନଙ୍ଗଳଦୁଆ ଅଛି ଗୋପୀନାଥପୁର ଅଛି ବୋଇଲ ଅଛି ଅମଣିଆପାଟଣା ଅଛି ଆଉ ଏପଟେ ରାମକୃଷ୍ଣପୁର ନତ୍କେଇ ଅଛି ପାଟପାରୀ ଅଛି ଆଉ ଲାଲବାଗ ଅଛି ନିଶ୍ଚନ୍ଦକେଲି ଅଛି ଓଥକା ଅଛି ଦେବରୀ ଅଛି ମାଟିପଲ ଅଛି ଆଉ ଗୋପାଳପୁର ଅଛି ଭଦ୍ରେଶ୍ୱର ଗୋପାଳପୁର ସିଟେଇ ଅଛି ଆଉ ଅଲିଏରାରେ ଅଛି ଏରକଣାରେ ଅଛି ଶୁକୁଆପଡ଼ାରେ ଅଛି ଦେବରୀ ଅଛି ଦେବରୀରେ ଅଛି
ଆଉ ମାଟି ପାରିଲ ବୋଲି ଅଛି, ରାହାଣିଆରେ ଅଛି, ପ୍ରାୟ ଏରିଆ ଭିତରେ ସାଲେପୁର ମାହାଙ୍ଗା ନିଶ୍ଚନ୍ଦକଲି ଏରିଆ ଭିତରେ 24-25 ଖଣ୍ଡ ଅଲେଖଟୁଙ୍ଗି ଅଛି। ये के किपर भाव में उपकृत होती महिमा द्वारा देखु आप कहतु अच्छा हाँ आप कौन केमी उपकृत होती भगवान को आशीर्वाद के पाई जीवन में कौन लाभ हो जीवन बहुत ପ୍ରଭୁଙ୍କ ଶରଣ ପାଇଁ ପ୍ରଭୁ ଗୋଟିଏ ପାଇଛି, ତେଣୁକରି ପ୍ରଭୁଙ୍କୁ ସବୁ ତ ତାଙ୍କ ଆଶୀର୍ବାଦରୁ ଦେହ ମନ ପିଣ୍ଡ ସବୁ ଦାନ କରିଦେଇଛି। ଆଉ ମହିମା ଧର୍ମରେ ଯେଉଁ ଶରଣ ନେଉଛନ୍ତି କ'ଣ କ'ଣ କରୁଛନ୍ତି ଦୈନନ୍ଦିନରେ? ସକାଳ ସନ୍ଧ୍ୟାରେ ପ୍ରାର୍ଥନା ହେଉଛି, ସକାଳେ 7 ଥର, ସନ୍ଧ୍ୟାରେ 5 ଥର ପ୍ରାର୍ଥନା, ଆସନ, ଅବକାଶ, ସକାଳ ଅବକାଶ।